ବାଲେଶ୍ୱର ଆଇଆଇସି ଙ୍କ ଅସ୍ୱାଭାବିକ ଅନ୍ତର୍ଦ୍ଧାନ। ଜିଲ୍ଲା ପୋଲିସ ବି ଜାଣିନି କୁଆଡେ ଗଲେ ଆଇଆଇସି ନା ଏସପି ଙ୍କ ନିକଟରେ ରହିଛି କିଛି ଖୋଜ ଖବର। ଲାଞ୍ଚ ନେବା ଅଭିଯୋଗ ଆସିବା ପରେ ଆଉ ଆଇଆଇସି ଙ୍କ ପତ୍ତା ନାହିଁ। ଏକ ଜମିବାଡ଼ି ବିବାଦର ସମାଧାନ ପାଇଁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ଟାଉନ ଥାନା ସବ୍ ଇନ୍ସପେକ୍ଟର ବିମଲ କୁମାର କରଙ୍କ ସମେତ ଜଣେ ଦଲାଲକୁ ଭିଜିଲାନ୍ସ ଗତ 1 ତାରିଖ ଦିନ ଗିରଫ କରି ଜେଲକୁ ପଠାଇଛି। ଏଥିରେ ଟାଉନ ଥାନା ଆଇଆଇସିଙ୍କ ନାଁ ମଧ୍ୟ ଆସିଛି। ସେବେଠୁ ନା ଆଇଆଇସିଙ୍କ ଦେଖା ମିଳୁଛି ନା ଲାଗୁଛି ଫୋନ। ମୁଁ ତ 10ଟା ବେଳେ ଆସିକି ଚାର୍ଜ ନେଲି, ଡିସଚାର୍ଜ ଚାର୍ଜ ନେଲି। ମ୍ୟାଡାମଙ୍କୁ ଦେଖିନି କି ଜାଣିନି ତାଙ୍କ ବିଷୟରେ କୁଆଡେ ଗଲେ। ମୁଁ ତ ଆଜ୍ଞା ଦେଖିନି, ମୁଁ ଜାଣିବି କି ଯାଇ। ମୁଁ ଗତକାଲି ବାହାର ଡ୍ୟୁଟିରେ ଥିଲି, ତେଣୁ ମୁଁ କିଛି କହିପାରିବି ନାହିଁ ସେ ବିଷୟରେ। ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ବୈରାମନଗରର ବିଦ୍ୟୁଭୂଷଣ ପାତ୍ରଙ୍କ ଏକ ଜମି ଜମା ବିବାଦର ସମାଧାନ ପାଇଁ ସେ ବାରମ୍ବାର ବାଲେଶ୍ୱର ଟାଉନ ଥାନାକୁ ଦୌଡ଼ିବା ଓ ପରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଥାନାରେ ଏଫ୍ଆଇଆର୍ ରଖି ମଧ୍ୟସ୍ଥିଙ୍କ ଜରିଆରେ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଥିଲେ ସବ୍ ଇନ୍ସପେକ୍ଟର ବିମଲ କର। ଏହି 25,000 ଟଙ୍କାରୁ ଟାଉନ ଥାନା ମ୍ୟାଡାମଙ୍କ 15,000 ଓ ବିମଲ କରଙ୍କ 10,000 ଟଙ୍କା ରହିଥିଲା ବୋଲି କହିଛନ୍ତି ଅଭିଯୋଗକାରୀ। ଏହି ଘଟଣାରେ ଟାଉନ ଥାନାର ଆଇଆଇସିଙ୍କର ସମ୍ପୃକ୍ତି ଥିବା ଭିଜିଲାନ୍ସ ଜାଣିବା ପରେ ବିଭାଗ ପକ୍ଷରୁ ତାଙ୍କୁ ଯୋଗାଯୋଗ କରାଯାଇଥିଲା। ତାଙ୍କୁ ଥାନାକୁ ଆସିବା ପାଇଁ କହିଥିଲେ ଭିଜିଲାନ୍ସ ବିଭାଗ, ହେଲେ ଆସୁଛନ୍ତି ବୋଲି କହି ଆଜି ପର୍ଯ୍ୟନ୍ତ ଧରାଛୁଆଁ ଦେଉନାହାନ୍ତି ମ୍ୟାଡାମ। ଏନେଇ ଜିଲ୍ଲା ଏସ୍ପିଙ୍କୁ ଯୋଗାଯୋଗ କରିଥିଲେ ହେଲେ କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ଟାଉନ ଥାନା ଆଇଆଇସି ଛୁଟିରେ ଥିବା ନେଇ କୌଣସି ଲିଖିତ ଭାବେ ତାଙ୍କୁ ଜଣାଇ ନଥିବା ସେ କହିଛନ୍ତି। ଦୁଇ ଜଣ ଫରାଡ଼ିଛନ୍ତି, ଆପଣଙ୍କର କର ସବ୍ ଇନ୍ସପେକ୍ଟର କର ଆଉ ଜଣେ ଦଲାଲ ସନ୍ତୋଷ ଦାସ ଏଲିଆସ ବାବୁଲି, ଏ ଦୁଇ ଜଣଙ୍କୁ ଆମେ ଫରୱାର୍ଡ କରୁଛୁ। ଆଉ ତାହେଲେ ଆଇଆଇସି ଟାଉନ ଥାନା ଯେଉଁ ଅଛନ୍ତି ସରୋଜିନୀ ନାୟକ, ତାଙ୍କର ମଧ୍ୟ ଇନଭଲ୍ଭମେଣ୍ଟ ଅଛି। ସେ ବିଷୟଟା ଆମେ ଇନଭେଷ୍ଟିଗେସନ୍ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ପିରିୟଡ଼ରେ ସିଏ ଆମେ ତାଙ୍କର ପଚରାପଚରି କଲା ପରେ ଯାହା ଆକ୍ସନ୍ ନେଉ। ଟ୍ରାପ୍ ପରଠୁ ସି ରେସ୍ପଣ୍ଡ ନି ରେସ୍ପଣ୍ଡ କରୁନାହାନ୍ତି ଆମର ଫୋନ୍ କଲ୍ କି କିମ୍ବା ଅଫିସର୍ସ କି କଲେ। ସିଏ ଆସିଲା ପରେ ତାଙ୍କର ନହେଲେ ତାଙ୍କର ଏସ୍ପିଙ୍କ ଥ୍ରୁରେ ଆମେ ୱିଲ୍ ସେଣ୍ଡ ନୋଟିସ୍ ଟୁ ଏୟାର ପାରିବାର ଆପିୟରାନ୍ସ ବିଫୋର୍ ଦି ଭିଜିଲାନ୍ସ। ଡାଇରେକ୍ଟ ଫୋନ୍ କଲ୍ ନାହିଁ, କିନ୍ତୁ ଆଇଆଇସିଙ୍କର ସେୟାର ଅଛି 15,000। ଏବେ ପ୍ରଶ୍ନ ଉଠୁଛି, ଏସ୍ପିଙ୍କୁ ନ ଜଣାଇ କୁଆଡ଼େ ଗଲେ ଆଇଆଇସି? ଆଇଆଇସିଙ୍କ ଅନ୍ତର୍ଦ୍ଧାନ ପଛର ରହସ୍ୟ କ'ଣ? କ୍ରାଇମବ୍ରାଞ୍ଚକୁ ଡରି ଫେରାର ହୋଇଗଲେ କି ଆଇଆଇସି? କାହିଁକି କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି ଏସ୍ପି? ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ ଦ ଅର୍ଗସ୍ ଡଟ୍ କମ୍।